ଜଗନ୍ନାଥ, ଜୟ ମା ସମଲେଇ। ଆପଣଙ୍କ ଶୁଭଚିନ୍ତକ ବେଲାଲ ଭାଇ ତରଫରୁ ଓଡ଼ିଶାର କୋଣ ଅନୁକୋଣର ଲକ୍ଷ ଲକ୍ଷ ଡ୍ରାଇଭର ବନ୍ଧୁମାନଙ୍କୁ, ସାଥୀ ସାରଥୀ ଗୁରୁଜନମାନଙ୍କୁ ସହୃଦୟରୁ ନମସ୍କାର। ଭାଇମାନେ, ଆଜିର କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ। ଏଇ ଡ୍ରାଇଭର ସମାଜର ନ୍ୟାୟ, ଅଧିକାର, ହକ୍ ପାଇବା ପାଇଁ ଏକ ଦଣ୍ଡବତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇ ଏକ ପଦଯାତ୍ରା ଆରମ୍ଭ ହୋଇଥିଲା ଏବଂ ମା ସମଲେଇଙ୍କ ଆଶୀର୍ବାଦ ନେଇ ପୁଣି ଏକ ଦଣ୍ଡବତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଦଣ୍ଡବତ କାର୍ଯ୍ୟକ୍ରମଟି ସମ୍ବଲପୁରଠୁ ନବୀନ ନିବାସ ପର୍ଯ୍ୟନ୍ତ ଯିବ। ତେଣୁ ସମସ୍ତ ଭାଇମାନଙ୍କୁ ନିବେଦନ, ଭାଇମାନେ ନିଜ ନିଜ ଗାଁରେ, ନିଜ ନିଜ ଅଞ୍ଚଳରେ, ନିଜ ନିଜ ଗ୍ରାମଦେବୀ, ନିଜ ନିଜ ଇଷ୍ଟଦେବୀଙ୍କ ପାଖରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଆରମ୍ଭ ଆପଣମାନେ କରନ୍ତୁ। ଏକ ସୋସିଆଲ ମିଡ଼ିଆରେ କିଛି ସାମ୍ବାଦିକମାନଙ୍କୁ, କିଛି ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ଡାକି ଏକ ସୋସିଆଲ ମିଡ଼ିଆରେ ଆପଣମାନେ କାର୍ଯ୍ୟକ୍ରମ କରନ୍ତୁ। ଇଏ ମୋର ବ୍ୟକ୍ତିଗତ ବି ହେଇପାରେ, ଏଇ ବି ମୋର ମହାସଂଘ ତରଫରୁ ବି ନିବେଦନ ହେଇପାରେ। ଯେହେତୁ ଏଇ ଦଣ୍ଡବତ କାର୍ଯ୍ୟକ୍ରମ ଯେତିକି ସଫଳ ହେବ, ସରକାର ଆମକୁ ସେତେ ଶୀଘ୍ର ଆମ ନ୍ୟାୟ, ଆମ ଅଧିକାର, ଆମ ସମ୍ମାନ ଫେରାଇବା ପାଇଁ ପ୍ରୟାସ କରିବେ। ଯେହେତୁ ଏଇ ଦଣ୍ଡବତ ଯାତ୍ରାଟି ଆମେ ସମସ୍ତେ ଜାଣିଛନ୍ତି, ଆମ ବାପା, ମା, ମାଉସା, ମାଉସୀ, ଅଜା, ଆଈ ଯେତେବେଳେ ମାନସିକ ଗୋଟେ କରନ୍ତି, ନିଜ ଘରୁ ମନ୍ଦିର ପର୍ଯ୍ୟନ୍ତ ଦଣ୍ଡବତ ହେଇକି ଯାଆନ୍ତି। ସେମିତି ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ବି ଏକ ଦଣ୍ଡବତ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏହି ଦଣ୍ଡବତ କାର୍ଯ୍ୟକ୍ରମରେ ରାଜ୍ୟର ବଡ଼ ଭାଇମାନେ, ପଦାଧିକାରୀମାନେ, ତା ସହିତ ପାଖ ପଡ଼ୋଶୀର ଭାଇମାନେ ସାମିଲ ଅଛନ୍ତି। ଏହି ଦଣ୍ଡବତ ଯାତ୍ରାରେ ଆପଣମାନେ ବି ସାମିଲ ହୁଅନ୍ତୁ। ନିଜ ନିଜ ଅଞ୍ଚଳର ଗ୍ରାମଦେବୀ, ନିଜ ନିଜର ଇଷ୍ଟଦେବୀଙ୍କୁ ସ୍ମରଣ କରି ନିଜ ପରିବାର ସହ ଯଦି ହେଇପାରୁଛି, ଆପଣମାନେ ମନ୍ଦିରରୁ ଦଣ୍ଡବତ ଯାତ୍ରା ଆରମ୍ଭ କରନ୍ତୁ। କିଛି ଦୂର ଯାଆନ୍ତୁ। ଆପଣମାନଙ୍କୁ ନିବେଦନ କରାଯାଉଛି, ଭୁବନେଶ୍ୱର ଯିବା ପର୍ଯ୍ୟନ୍ତ ଆବଶ୍ୟକ ନାହିଁ। କିଛି ଦୂର ବି ଆପଣମାନେ କରି ସୋସିଆଲ ମିଡ଼ିଆରେ ଆପଣମାନେ ଛାଡ଼ନ୍ତୁ। ଏକ ଦଣ୍ଡବତ କାର୍ଯ୍ୟକ୍ରମ ଡ୍ରାଇଭର ମହାସଂଘର ହେଉଛି ବୋଲି ସରକାର ପର୍ଯ୍ୟନ୍ତ ଖବର ଯିବ ଏବଂ ସରକାର ଯଥାଶୀଘ୍ର ଆମକୁ ଆମର ଦାବି, ଆମର ଅଧିକାର, ସମ୍ମାନ ଫେରାଇବା ପାଇଁ ଚେଷ୍ଟା କରିବେ। ଏହା ହିଁ ବେଲାଲ ଭାଇ ତରଫରୁ ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ। ଜୟ ଜଗନ୍ନାଥ। ଆପଣଙ୍କ ଯାତ୍ରା ମଙ୍ଗଳମୟ ହେଉ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।